ବିକାଶର ବିପରୀତ କଂଗ୍ରେସ। ରାଜା ମହାରାଜାଙ୍କୁ ଅସମ୍ମାନ, ମୋଗଲ ଶାସକଙ୍କୁ ସମ୍ମାନ। କଂଗ୍ରେସ ନେତୃତ୍ୱର ଦେଶ ବିରୋଧୀ ଚିନ୍ତାଧାରା। କର୍ଣ୍ଣାଟକରେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କୁ ମୋଦିଙ୍କ କଡ଼ା ଟାର୍ଗେଟ। କର୍ଣ୍ଣାଟକରେ କଂଗ୍ରେସ ଶାସନ ପରେ ହତାଦାର ଅବସ୍ଥାରେ କର୍ଣ୍ଣାଟକ। ଅବ୍ୟବସ୍ଥା ଅରାଜକତାର ଶାସନରେ ପେଶି ହେଉଛନ୍ତି କର୍ଣ୍ଣାଟକବାସୀ। କଂଗ୍ରେସର ଯୁବରାଜ ଦେଶର ଗର୍ବ ଗୌରବ ଏବଂ ପ୍ରାଚୀନତାର ପ୍ରତୀକ ବଡ଼ ବଡ଼ ରାଜା ମହାରାଜାଙ୍କ ବିଷୟରେ କିଛି ଜାଣିନାହାନ୍ତି। ଦେଶକୁ ଶାସନ କରିଥିବା ପ୍ରାଚୀନ ଭାରତର ଗୌରବମୟ ଇତିହାସର ରାଜାମାନଙ୍କୁ ନେଇ ଭୁଲ ତଥ୍ୟ ଦେଉଛନ୍ତି, ସେମାନଙ୍କୁ ଅପମାନ କରୁଛନ୍ତି। କିନ୍ତୁ ମୋଗଲ ସମ୍ରାଟ ନିଜାମ ସୁଲତାନ ବାଦଶାହମାନଙ୍କର ଦେଶବାସୀଙ୍କ ଉପରେ କରିଥିବା ଅତ୍ୟାଚାରକୁ ନେଇ ଚୁପ୍ ରହୁଛନ୍ତି ବୋଲି କହି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ସୋଚ ସମଝ କର ଭୋଟ ବ୍ୟାଙ୍କ କି ରାଜନୀତି କରନେ କେ ଲିଏ ତୁଷ୍ଟିକରଣ କେ ଲିଏ ଦିଆ ଗୟା ବୟାନ ହୈ। ୟାଦ ରଖିଏ, ଶାହଜାଦେ ନେ ରାଜା ମହାରାଜା କୋ ତୋ ବୁରା ଭଲା କହ ଦିଆ, ଉନକି ତୋ ଆଲୋଚନା କର ଦି, ଲେକିନ ଭାରତ କେ ଇତିହାସ ମେଁ ଜୋ ଅତ୍ୟାଚାର ନବାବୋଁ ନେ କିଏ, ନିଜାମୋଁ ନେ କିଏ, ସୁଲତାନୋଁ ନେ କିଏ, ବାଦଶାହୋଁ ନେ କିଏ, ଉସକି ବାତ ପର ତୋ ଶାହଜାଦେ କେ ମୁହଁ ପର ତାଲା ଲଗ ଜାତା ହେ। ଲୋକତନ୍ତ୍ରକୁ ବଦନାମ ଏବଂ ବର୍ବାଦ କରିଛି କଂଗ୍ରେସ। ନିର୍ବାଚନରେ ଇଭିଏମ୍ର ବାହାନା, ବିଜେପି ବିରୋଧରେ ମିଥ୍ୟା ପ୍ରଚାର, ଆଦି କଂଗ୍ରେସର ପଦାଭ୍ୟାସ। କଂଗ୍ରେସ ଏତେ ବର୍ଷର ଶାସନ ଭିତରେ କୌଣସି ବିକାଶଜନକ ପଦକ୍ଷେପ ନେଇନାହିଁ। କିନ୍ତୁ ବିଜେପି ଏବଂ ଏନ୍ଡିଏ ସରକାର ସତ୍ତାକୁ ଆସିବା ପରେ ଦେଶରେ ସମସ୍ତ କ୍ଷେତ୍ରରେ ବଦଳାବ ଦେଖିବାକୁ ମିଳିଛି। ଦଶ ବର୍ଷର ଶାସନ ଭିତରେ ବିଜେପି ଦେଶର ନ୍ୟାୟ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିଛି। କର୍ଣ୍ଣାଟକରେ ବିଜେପି ଶାସନ ସମୟରେ ସବୁକିଛି ବ୍ୟବସ୍ଥିତ ଥିଲା, କିନ୍ତୁ କଂଗ୍ରେସ ଶାସନ ଆସିବା ପରେ ସବୁକିଛି ଶେଷ ହୋଇଯାଇଛି। ରାଜ୍ୟର ବିକାଶଧାରାକୁ ନଷ୍ଟ କରିଛି କଂଗ୍ରେସ। କର୍ଣ୍ଣାଟକର ମହାନ ପ୍ରତିଷ୍ଠାକୁ ଆଘାତ ଦେଇଛି କଂଗ୍ରେସ। ପୁରୀ ଦୁନିଆ ମେ ଭାରତ କି ଡେମୋକ୍ରେସି କୋ ବଦନାମ କରନେ କି କୋଶିଶ କି। ଅଭି ଦୋ ଦିନ ପହଲେ ହି ସୁପ୍ରିମ କୋର୍ଟ ନେ ୟେ କଂଗ୍ରେସ ବାଲୋଁ କୋ ଔର ଉନକି ପୁରି ଟୋଲି କୋ ଐସା କରାରା ତମାଚା ମାରା ହୈ, ଐସା କରାରା ତମାଚା ମାରା ହୈ। ନୁକସାନ ହୋନେ ବାଲି ବାତୋଁ ପର ଝୁଠ ଫୈଲା କରକେ ଲୋଗୋଁ ମେ ବିଶ୍ୱାସ ତୋଡ଼ ଦେବେ କା କାମ କିସକେ ଇଶାରେ ପର କର ରହି ହୈ। ଆଜି କର୍ଣ୍ଣାଟକର କାଲବୁର୍ଗାଇଠାରେ ନିର୍ବାଚନୀ ସଭାରେ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ମତଦାନ ପରେ ତୃତୀୟ ପର୍ଯ୍ୟାୟ ମେ 7ରେ ଅନୁଷ୍ଠିତ ହେବ। 12ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ମୋଟ 94ଟି ଲୋକସଭା ଆସନ ପାଇଁ ଆସନ୍ତା 7ରେ ଭୋଟିଂ ହେବ। ତୃତୀୟ ପର୍ଯ୍ୟାୟରେ କର୍ଣ୍ଣାଟକରେ 14ଟି ଆସନ ପାଇଁ ମତଦାନ ହେବାକୁ ଥିବା ବେଳେ ଆଜି କର୍ଣ୍ଣାଟକରେ ଧୂଆଁଧାର ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।